ସୁବର୍ଣ୍ଣପୁର ଜିଲ୍ଲା ଓଲଣ୍ଡା ବ୍ଲକ ମାଟଖାଇ ନୂଆପଡ଼ା ଛକ ନିକଟରେ ଏକ ଗୋରୁ ବୁଝାଇ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଗୋଟିଏ ଗଛରେ ପିଟି ହୋଇଯିବାରୁ ଦୁଇଟି ବଳଦର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଜଣକ ଗୁରୁତର ଆହତ ହୋଇଛନ୍ତି। ତେବେ ଡ୍ରାଇଭର ଜଣକ ହେଉଛନ୍ତି ବିନିକା ବ୍ଲକ ଡେଣ୍ଡୁପଦର ଗାଁର ବୁଠି ନାୟକ। ସେ ସୋନପୁର ଜିଲ୍ଲା ରାମପୁର ଗୋରୁହାଟରୁ ଚାରୋଟି ଗୋରୁ ନେଇ ଓଲଣ୍ଡା ପଟକୁ ଆସୁଥିବା ବେଳେ ନୂଆପଡ଼ା ଛକ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯିବାରୁ ଏହି ଦୁର୍ଘଟଣା ଘଟିଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।